ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ। ପାଖାପାଖି 1 କୋଟି 7 ଲକ୍ଷ ଆପ୍ଲିକେସନ୍ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚାଇବା ପାଇଁ ସଫଳ ହେବୁ। ପୋର୍ଟାଲରେ ସମସ୍ତେ ପୋର୍ଟାଲରେ ଦେଖୁଛନ୍ତି କି କେମିତି କ'ଣ କାରଣ ପାଇଁ ରିଜେକ୍ଟ ହେଇଛି। କିଛି ଜଣ ଲେଖିକିରି କମ୍ପ୍ଲେନ୍ ବି ଦେଇଛନ୍ତି। ସମସ୍ତଙ୍କର ରିଚେକିଂ ପ୍ରୋସେସ୍ ଅନ୍ ଅଛି। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହେବ, ଯେଉଁଥିରେ 2 ଲକ୍ଷ 67କୁ ଫିଜିକାଲ୍ ଭେରିଫିକେସନ୍ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯେଉଁ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ଼ ପର୍ଯ୍ୟାୟ ମିଳିବ।